ଶେଷରେ କ୍ଷମା ମାଗିଲା ନେସ୍ଲେ। କିଟକାଟ ଚକୋଲେଟ୍ ଉପରୁ ହଟିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଛବି। ଚକୋଲେଟ୍ କଭର ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଛବିକୁ ନେଇ ବିବାଦ ହୋଇଥିଲା। ଛବିଟି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କଠୋର ଆଘାତ ଦେଇଛି। ଖାସ କରି ଚକୋଲେଟ୍ଟିକୁ ଖାଇସାରିବା ପରେ ଲୋକେ ଡଷ୍ଟବିନ୍ କିମ୍ବା ରାସ୍ତାଘାଟରେ ଏହାକୁ ଫିଙ୍ଗି ଦେଉଥିଲେ, ଯାହାକି ମହାପ୍ରଭୁଙ୍କ ପ୍ରତି ଅପମାନ ହେବ। ଯାହାକୁ ନେଇ କମ୍ପାନୀ ବିରୋଧରେ ସାମାଜିକ ଗଣମାଧ୍ୟମରେ ବୟକଟ୍ ନେସ୍ଲେ ଏବଂ ବୟକଟ୍ କିଟକାଟ୍ କ୍ୟାମ୍ପେନ୍ ଚାଲିଥିଲା। ଲୋକଙ୍କ ତୀବ୍ର ପ୍ରତିକ୍ରିୟା ପରେ ସାମାଜିକ ଗଣମାଧ୍ୟମରେ ସଫେଇ ରଖିଛି ନେସ୍ଲେ। କମ୍ପାନୀ ପକ୍ଷରୁ କୁହାଯାଇଛି, ଆମେ ଏହି ବିଷୟରେ ସମ୍ବେଦନଶୀଳତାକୁ ବୁଝିପାରିଛୁ। ଯଦି ଆମେ ଅଜାଣତରେ କାହାର ଭାବନାକୁ ଆଘାତ ଦେଇଥାଉ ତେବେ ଆମେ ଦୁଃଖିତ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହିତ ଆମେ ଏହି ପ୍ୟାକ୍ ବଜାରରୁ ପ୍ରତ୍ୟାହାର କରିସାରିଛୁ। ନେସ୍ଲେ ତା'ର ଅଫିସିଆଲ୍ ଟ୍ୱିଟର ଆକାଉଣ୍ଟରେ ଏନେଇ ସଫେଇ ରଖିଛି।